मुंबई परेल स्टेशन रे अघटन फुटओवर ब्रिज रे दला चकटा 22 मृत अनेक आहत उद्धार कार्य जारी घटनार तदंत निर्देश सुवर्णपुर बेहरामाला गांव ट्रिपल मर्डर दुई परिवार मध्यरे घर कलह को नहीं हत्याकांड बाप झीओ नातुणी मृत्यु उलुंडा थाना अभियुक्त आत्मसमर्पण अने दुई फरार विजेपुर विद्रोह बीजेपी रे अशोकों मिशिबा को नहीं आरंभ है राजनीति जिला सभापति कहले उपनिर्वाचन रे प्रार्थी हेले हेबो जोरदार विरोध कांग्रेस दुर्बल होगा प्रसंग में दुई मंत्री मुहांमुही दाम कहले ओडिशा रे सांप्रदायिक दलर शासन चाहूंट सूर्य विजेपुर प्रसंग में धर्मेन्द्र को टार्गेट कले कृषि मंत्री ब्रह्मपुर बैगणवाड़ी छक निकट में पुलिस एनकाउंटर दुर्दांत अपराधी संतोष गुड़ गुरुतर धरपगड़ बेले सदर थाना आईआईसी और सब इन्स्पेक्टर समेत चार पुलिसकर्मी आहत जगत जननी मां दुर्गा आज महानवमी पूजा विभिन्न मंडप में चली स्वतंत्र नीतिकांति पूजार्चना पीठ से विश्रामकारी विजयादशमी जिओ सह पार्टनरशिप रे लॉन्च हेला आईफोन 8 ओ आईफोन 8 प्लस अक्टोबर 22 रु दुई फोन रो प्री ऑर्डर फोन रे मिलिबो जिओ रो समस्त सुविधा नमस्कार आपण देखछंती आमरी ओडिसा बुलेटिन आरंभ करबा वर्तमान सबुठु बड़ खबर रु दशहरा रे अघटन मुंबई रो फरेल स्टेशन रे दला चकटा होईछि एल्फिन स्टोन रोड एवं फरेल स्टेशन को संजोग करथवा फुट ओवर ब्रिज उपर दला चकटा होई जो कि 22 जनकर मृत्यु होइतबा आशंका करा जाउछि दुर्घटना रे 30 रु अधिक आहत होइछंती प्रबल वर्षा जोगु दला चकटा होइतबा आशंका करा जाउछि शॉर्ट सर्किट कारण रु मध्य दला चकटा होइथाय पारे बोली संदेह करा जाउछि घटना स्थल रे पुलिस पहुंची तदंत जारी रखिछि निकटस्थ केएम हॉस्पिटल रे आहत मानकु भर्ती करा जाइछि तो परेल स्टेशन ये हूँ दृश्य दुर्घटना परवर्ती समय ये दृश्य किभली भाव में मृतक मान मृतदेह पड़ रही फुटओवर ब्रिज उपर एल्फिनस्टन रोड एवं परेल स्टेशन को संजोग कर फुटओवर ब्रिज जो थे कि दला चकटा हो 22 रु अधिक प्राण हर 30 रु अधिक आहत होती अनेक गुरुतर मध्य अच्छा महिला मैंने छोट छोट पा अच्छा आहत और मृतकों भितर चारज महिला रही मृतकों भितर सूचना मिलूँ लोकमानक भितर एहाकु नै कि तीव्र असंतोष देखबा को मिलिछि लोकमाने रेलवाई विभाग रेलवाई प्रशासन विरोध रे नाराबाजी मध्य करिछंती दीर्घ दिन धरि दाबी करा जाउथुला आउ गोटिए फुटओवर ब्रिज करा जिबा पई जोथरे कि गोटे रे जिबा गोटिए आसीबा करा जाई पारिबो किंतु ताहा करा जाई नथिला लोकंकर दाबी को सुना जाई नथिला गोटिए ब्रिज रे जिबा आसीबा उभय होथिबारु एभली दुर्घटना घटिथिबा लोकमाने अभिजोग करिछंती अनेक ए घटना रे अनेक लोक निजर प्रिय परिजन को ठारु अलगा मध्य हो जाइछंती से दी ऑल दी इंजर्ड वर इमीडिएटली रश्ड टू दी नियरेस्ट हॉस्पिटल्स इमीडिएट रिलीफ वाज प्रोवाइडेड देयर ट्रीटमेंट इज गोइंग ऑन at the KM hospital and other nearby hospitals the police arrived immediately the medical teams also arrived immediately there was no delay as far as the best possible treatment and aid was concerned any information about a short circuit that had taken place not as of now but the details will be able to know after a thorough inquiry it will not be proper to make a comment unless we have thoroughly inquired into the incident तो तदंत पर ही प्रकृत कारण कौन ये दला चकटर ता सामना को आसी पार आपण शुणुले प्रतिक्रिया पुलिस अधिकारी तदंत निर्देश दिया सरी रेलवाई पीआरओ मध्य किस समय तेज एक सूचना दौले
कारण दुईट कारण उपर आशंका करा गोटे हो पारे हुए तो प्रबल वर्षा जो अधिक लोक फुटओवर ब्रिज उपरको आसी जाइपारती अंट कर्ट सर्किट होपे जो नहीं कि लोकों भितर धांदौड़ होता है दला चकटा घटला बहुत संख्यार लोक फुटओवर ब्रिज उपरक आसी जाते एल्फिनस्टन रोड और परेल स्टेशन को संजोग करुच्ची फुटओवर ब्रिज प्रतिदिन यह बहु संख्यार लोक जाआस कर दावी हो आसुला जे आउ गोटे फुटओवर ब्रिज करा जहाँफल कि लोक मानक जाआस एत भिड़ हम ना समस्या दूर हो पार किंतु रेलवे विभाग रेलवे प्रशासन एक शुणी नथिला जो कि बड़ अघटन घटना लोक मैंने घटना पर अभियोग कर रेल प्रशासन विरुद्ध लोक मैंने नाराबाजी कर असंतोष जाहिर कर बहुत लोक अच्छा जो मैंने कि घटना पर निजर परिजन अलग हो जाने खोजुं निजर संपर्क को किंतु ए घटना पर लोक भितर आतंक खेली जा स्टेशन रे उधार कार्य जारी रही उधार कार्य को नहीं लोक मैंने प्रश्न उठाई पुलिस उधारकारी टीम विलंबरे पहुंची एवं पुलिस से सहयोग अभियोग आनी जो यात्री माने परेल स्टेशन रे रही घटना पर धाँ दौड़ लोकों भितर लग रही जो थे कि दला चकटारे अधिक प्राण हर बहु लोक फुटओवर ब्रिजर रेलिंग डे तलकु डेईवाई उद्यम करतेक आहत हो जीवन बचापी उद्यम करते जो कि आहत हो बहु लोक घटनार तदंत निर्देश रेलवाई पक्षर दि सारी तदंत पर ही प्रकृत कारण कौन तामनाक आसब तीस रु अधिक आहत होती बहुत गंभीर आहत हो तेणु मृत्यु संख्या बढ़िया मध्य आशंका करा जाउछि। तो मृत्यु संख्या 22 रही बहुत जो मैंने रही आहत से अवस्था गंभीर रही स्टैम्पेड हुआ है सर वो ब्रिज में ओवरक्राउड होने की वजह से स्टैम्पेड हुआ है। बारिश थी बहुत स्लिपरी हुआ था इसलिए लोग ऐसा हो रहे हैं वो पूरा भी तपस करते हैं। सर कुल मिला कितने लोग दबे हुए थे सर क्या अभी तक 22 लोग डिक्लेयर डेड है 30 लोग का इलाज चल रहा है। सर क्या अभी इसमें इतनी मौतें हुई तो ADR रजिस्टर होगा आगे की प्रक्रिया किस प्रकार होगी सर इसकी जांच भी होगी। हाँ, जांच चल रही है अभी सर। तो क्या इस पर ADR रजिस्टर किया जाएगा? हाँ, पूरा आगे का पूरा प्रोसीजर व्यवस्थित ADR रजिस्टर करके तपास। तो ये थे जय कुमार साहब जो स्पष्ट कर रहे हैं कि तो 22 जन मृत्यु होता कन्फर्म कर पुलिस अधिकारी 30 रु अधिक आहत होती वर्तमान प्रक्रिया चली आहत मानकर चिकित्सा मध्य करा जाउछि KEM हॉस्पिटल रे 30 रु अधिक आहत अछन्ति अनेकंकर अवस्था गंभीर मध्य अछि त मृत्यु संख्या बढ़िया मध्य आशंका करा जाउछि कारण जेतेबेले दुर्घटना परे प्रथम जणा पड़ता कि 15 जण प्राण हरायछन्ति किंतु परवर्ती समय रे बहुत आहतक भितर प्राण हरावे जको मृत्यु संख्या 22 रे पहुँची छि वर्तमान सुधा मृतकक मध्ये महिला अछन्ति छोटो पिला मध्य अछन्ति किंतु आहतों मध्य बहुत छोट पा महिला अच्छा सूचना आसुची तदंत निर्देश दि जाए रेलवे विभाग पक्षर कौ कारण दुर्घटना घटला ए अघटन घटला कहीं दला चकटा है लोकों भितर फुटओवर ब्रिज उपरे तदंत बर्तमान आरंभ हो सारी रेल विभाग पक्षर दुईट कारण सामना को आसूची गोटे है प्रबल वर्षा जो एत संख्यार लोक फुटओवर ब्रिज उपरक आसी जाइपारती अंट कारण कहुच्चे सर्ट सर्किट होते जहाँ को नहीं कि लोकों भितर धांदौड़ है एत संख्यार लोक मृताहत है 22 रु अधिक वर्तमान सुधा प्राण हरई सूचना आसूरी 30 जन पखापाखि आहत होती आहत मानक KEM हॉस्पिटल चिकित्सा कर मुंबईर एल्फिनस्टन रोड और परेल स्टेशन को संजोग करुला फुटओवर ब्रिज निकट आउ एक
ବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ଦାବି କରି ଆସୁଥିଲେ, କିନ୍ତୁ ଲୋକମାନଙ୍କର ଦାବିକୁ ଶୁଣାଯାଇନଥିଲା। ରେଳବାଇ କର୍ତ୍ତୃପକ୍ଷଙ୍କ ତରଫରୁ ଯାହାକୁ ନେଇକି ଲୋକମାନେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ସେ କଥା ମଧ୍ୟ ଉଠାଉଛନ୍ତି ଯେ କାହିଁକି ଆଉ ଗୋଟେ ବ୍ରିଜ୍ କରାଗଲା ନାହିଁ, ଯଦି ଦ୍ୱିତୀୟ ବ୍ରିଜ୍ଟି ଥାଆନ୍ତା ତାହେଲେ ବୋଧହୁଏ ଏଭଳି ଅଘଟଣକୁ ଏଡ଼ାଯାଇ ପାରିଥାନ୍ତା। ଗୋଟିଏ ବ୍ରିଜ୍ରେ ଯାଆସ ଉଭୟ ବ୍ୟବସ୍ଥା ଥିଲା, ଯେଉଁଥିପାଇଁ କି ସବୁବେଳେ ଭିଡ଼ ଲାଗି ରହୁଥିଲା ଏବଂ ତା'ର କାରଣ ହେଉଛି ଏ ଅଘଟଣ। ଗୋଟିଏ ବ୍ରିଜ୍ ଉପରେ ଯିବା ଆସିବା ଉଭୟ ହେଉଥିବାରୁ ଏତେ ସଂଖ୍ୟାରେ ଲୋକ ହଠାତ୍ ଆସିଯିବାରୁ ଦଳା ଚକଟରେ 22 ଜଣ ପ୍ରାଣ ହରାଇଛନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୁମ୍ବାଇ ବାସିନ୍ଦା କବିତା ସାହୁ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଜାଣିବାକୁ ଚାହିଁବୁ ଏ ଯେଉଁ ଦଳା ଚକଟା ଘଟଣା ହୋଇଛି ପରେଲ ଷ୍ଟେସନ୍ରେ, ସେ ସମ୍ପର୍କରେ କ'ଣ ଅଧିକ ଇନଫର୍ମେସନ୍ ଆପଣଙ୍କ ପାଖରେ ଅଛି? ଆକ୍ଚୁଆଲି ଯେତେବେଳେ ଦଳା ଚକଟା ହେଲା ସେଟା ଆକ୍ଚୁଆଲି ଅଫିସ ଆୱାର ମାନେ 10:30-11 ଭିତରେ, ସେଇ ଟାଇମ୍ରେ ସମସ୍ତେ ଅଫିସ ଆସିବା ଟାଇମ୍ ଆଉ ଯିବା ଟାଇମ୍ରେ, ସେଇ ଟାଇମ୍ରେ କ'ଣ ହେଲା ନା ବହୁତ ଜୋର ବର୍ଷା ହେଲା, ତ ଅଚାନକ ବର୍ଷା ପାଇଁ ସେଠି ଲୋକମାନେ ଜମି ରହିଥିଲେ ଆଉ କିଛି ଲୋକ ବି ଚଢ଼ିବାକୁ ଟ୍ରାଏ କରୁଥିଲେ ଯେଉଁମାନେ କି ଟ୍ରେନ୍ ଧରିବାର ଥିଲା, ତ ତା ଭିତରେ ଚଢ଼ିବା ଆଉ ଓହ୍ଲେଇବା ଭିତରେ ତାଙ୍କ ଭିତରେ ମାନେ ଦଳା ଚକଟା ହେଇଗଲା। ତା ଭିତରେ 15 ଜଣ ଲୋକ ମରିଗଲେ, ତା ଭିତରେ ଲେଡିଜ୍ ବି ଅଛନ୍ତି, ଜେଣ୍ଟସ୍ ବି ଅଛନ୍ତି, ଆଉ 30ରୁ ଅଧିକା ତା ଭିତରେ ସେମାନେ ଇଞ୍ଜୋର୍ଡ ହେଇଯାଇଛନ୍ତି। ଏ ଯେଉଁ ଫୁଟଓଭର ବ୍ରିଜ୍ କୁହାଯାଉଛି, ଏ ଫୁଟଓଭର ବ୍ରିଜ୍ କେଉଁ ମାନେ ଏହାର କେଉଁ କେଉଁ ଅଞ୍ଚଳକୁ ସଂଯୋଗ କରୁଥିଲା ଏବଂ ସେ ପରେଲ ଆଉ ଏଲ୍ଫିଷ୍ଟନ୍ ଦୁଇଟା ପ୍ରୋବ୍ଲେମ୍ ହେଲା, ସେଇଟା ଦୁଇଟା ଷ୍ଟେସନ୍ ଗୋଟିଏ ବ୍ରିଜ୍, ସେଇ ବ୍ରିଜ୍ରେ ସବୁବେଳେ ଭିଡ଼ ରୁହେ, କିନ୍ତୁ ଅଚାନକ ବର୍ଷା ହେବା ଯୋଗୁଁ ସବୁ ଲୋକ କେହି ବି ଛତପତ ନେଇ ଆସିନଥିଲେ ଆଉ ତା ଭିତରେ ସେମାନେ ଭିଡ଼ ଜମିଗଲା, ଭିଡ଼ ଜମିବା ଭିତରେ ଲୋକଙ୍କ ଭିତରେ ଖେଳା ବୋଲି ଷ୍ଟାର୍ଟ ହେଇଗଲା। ତା ଭିତରେ ଯେଉଁମାନେ କମଜୋର ମାନେ ଲେଡିଜ୍ ଯେଉଁମାନେ ବୁଢ଼ା ଲୋକ ସେମାନେ ସବୁ ମାନେ ଏତେ ଦଳା ଚକଟା ନ ସହିତରି ବୋଧେ ପଡ଼ିଗଲେ। ଏକଥା ମଧ୍ୟ ମ୍ୟାଡ଼ାମ କୁହାଯାଉଛି ଯେ ସର୍ଟ ସର୍କିଟ୍ ହୋଇଥାଇପାରେ ଏବଂ ଯେଉଁଥିପାଇଁ କି ଦଳା ଚକଟା ଠେଲା ପେଲା ହେଲା, ଏ ସମ୍ପର୍କରେ କିଛି ସୂଚନା ଅଛି କି କିଛି ଖବର ଅଛି କି ଆପଣଙ୍କ ପାଖରେ? ନାଇଁ ସେମିତି ବି ଜଣେ ଅଧିକ କିଏ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସର୍କିଟ୍ ନୁହଁ, ସେଇଠି ସବୁବେଳେ ଭିଡ଼ ଥାଏ, ସେ ଭିଡ଼ ଭିତରେ ଲୋକମାନେ ଯିଏ ଯାହାର ଅଫିସରେ ମାନେ ଟ୍ରେନ୍ ଧରିବାକୁ ବି ଭିଡ଼ ଥାଏ, ତାଙ୍କ ଭିତରେ ଓହ୍ଲେଇବାକୁ ବି ଜଲ୍ଦି ଆଉ ଚଢ଼ିବାକୁ ବି ଜଲ୍ଦି, ତା ଭିତରେ ଧକ୍କାମୁକ୍କି ହେଇକି ତାଙ୍କ ଭିତରେ କେତେ ଜଣ ଦଳଚକ୍ଟା ହେଇଗଲେ ଆଉ ଯେଉଁମାନେ ପଡ଼ିଗଲେ ସେମାନେ ମରିଲେ। ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ସୂଚନା ପାଇଁ। କବିତା ସାହୁ ମୁମ୍ବାଇ ବାସିନ୍ଦା, ଜଣେ ଓଡ଼ିଆ ମହିଳା, ସେ ଯାହା ସୂଚନା ଦେଉଥିଲେ କି ଯେ କିଭଳି ଭାବରେ ଏ ଘଟଣା ଘଟିଲା। ଏକ ବ୍ୟସ୍ତବହୁଳ ଅଞ୍ଚଳ ହେଉଛି ପରେଲ ଷ୍ଟେସନ, ତ ଆମେ ଦେଖୁଥିଲେ ଯେ ମୁମ୍ବାଇରେ କେଉଁ ଭଳି ପରିସ୍ଥିତିରେ ଘଟଣା ଘଟିଲା, ଯେତେବେଳେ ଟ୍ରେନ୍ ଆସେ ଏବଂ ଯେତେବେଳେ ଯେଉଁ ସମୟରେ ରସ୍ ଆୱାର ଥାଏ, ଅଧିକ ଟ୍ରେନ୍ ଚଳାଚଳ କରୁଥାଏ, ଛାଡ଼ିବାକୁ ଥାଏ ବା ଆସିବାକୁ ଥାଏ, ସେହି ସମୟରେ ସାଧାରଣତଃ ଅଧିକ ଭିଡ଼ ହୁଏ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ କି ମୁମ୍ବାଇରେ ଅଘଟଣ ଘଟିଲା। ଭୁବନେଶ୍ୱର ରେଳ ଷ୍ଟେସନ, ସେଠି ମଧ୍ୟ ଫୁଟଓଭର ବ୍ରିଜ୍ ରହିଛି ଏବଂ ଯେଉଁ ସମୟରେ ରସ୍ ଆୱାର ଥାଏ, ଅଧିକ ଟ୍ରେନ୍ ଯେଉଁ ସମୟରେ ଆସିବାର ଥାଏ ବା ଯିବାର ଥାଏ, ସେହି ସମୟରେ ମଧ୍ୟ ଭୁବନେଶ୍ୱର ରେଳ ଷ୍ଟେସନ ଯେଉଁ ଫୁଟଓଭର ବ୍ରିଜ୍ ରହିଛି ଅଧିକ ସଂଖ୍ୟାରେ ଭିଡ଼ ହୁଏ। ତ ଭୁବନେଶ୍ୱରରେ କ'ଣ ରହିଛି ସ୍ଥିତି, ଯଦି ଏଭଳି ଏକ ଘଟଣା ଘଟୁଛି କିଭଳି ଭାବରେ ଲୋକମାନଙ୍କୁ ସେଥିରୁ ରେସ୍କ୍ୟୁ କରାଯାଇପାରିବ ବା ମୁମ୍ବାଇ ଭଳି ଅଘଟଣ ଘଟିବ ନାହିଁ, ତ ଲୋକମାନଙ୍କ ସହିତ ଏ ସମ୍ପର୍କରେ ଅଧିକ କଥା ହେଉଛନ୍ତି ଏବଂ ଘଟଣାସ୍ଥଳରୁ ଗ୍ରାଉଣ୍ଡ ରିଆଲିଟି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନରେ ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଭୁବନେଶ୍ୱରରେ ଯେଉଁ ଫୁଟଓଭର ରେଳ ଷ୍ଟେସନ ଯେଉଁ ଫୁଟଓଭର ବ୍ରିଜ୍ ରହିଛି, ତାର ଅବସ୍ଥା କ'ଣ ଆପଣ ଦେଖୁଛନ୍ତି, କେତେ ଭିଡ଼ ହୁଏ ଖାସ କରି ରସ୍ ଆୱାର ଯେତେବେଳେ ହୁଏ ଏବଂ ସେ ସମୟରେ କ'ଣ ରହେ ସ୍ଥିତି, କେତେ ସଂଖ୍ୟାରେ ଲୋକଙ୍କୁ ସେଥିରେ ଏକସାଙ୍ଗରେ ଆକୋମୋଡେଟ୍ କରାଯାଇପାରିବ ଏବଂ ମୁମ୍ବାଇ ଭଳି ସ୍ଥିତି ମଧ୍ୟ ଭୁବନେଶ୍ୱରରେ ହେବାର ଆଶଙ୍କା କରାଯାଇପାରେ କି? ଶକ୍ତି, ଆମେ ଫୁଟ୍ ଓଭରବ୍ରିଜ୍ ଉପରେ ଅଛୁ ଭୁବନେଶ୍ୱର ଷ୍ଟେସନର ଏବଂ ଆମେ କିଛି ସମୟ ପୂର୍ବରୁ ଯେଉଁ ଫ୍ଲୋ ଦେଖୁଥିଲୁ, କାରଣ ଆମେ ସବୁବେଳେ ଦେଖୁ, ଯେହେତୁ ଆକ୍ସିଡେଣ୍ଟର କଥା ଆସିଲା ଫ୍ଲୋକୁ ଆମେ ନିଜେ ନଜର ଲଗାଇଲୁ, ବହୁତ ପରିମାଣର ଲୋକ ଏଇ ବାଟରେ ଯାତାୟତ କରୁଛନ୍ତି, କାରଣ 6ଟା ପ୍ଲାଟଫର୍ମ ରହିଲା, ଯେଉଁମାନେ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ପଟୁ ଏଣ୍ଟ୍ରି କରନ୍ତୁ ସେମାନେ ବି ଏଇପଟରେ ଯାଆନ୍ତି,
ଏବଂ ଆପଣଙ୍କର ଯେଉଁପଟେ ଷ୍ଟେସନ ବଜାର ପଟରୁ ଆସିଲେ ବି ସେମାନେ ଏଇପଟରେ ମୁଭମେଣ୍ଟ କରନ୍ତି, କାରଣ 6ଟା ପ୍ଲାଟଫର୍ମରେ ବିଭିନ୍ନ ପଟରୁ ଆସିକି ବିଭିନ୍ନ ପଟରେ ଯେଉଁ ପ୍ଲାଟଫର୍ମ ଟ୍ରେନ୍ ରୁହେ ସେମାନେ ଆସିକି ସେପଟେ ଏଣ୍ଟ୍ରି କରନ୍ତି। ଏବଂ ଆମ ସାଙ୍ଗରେ ସାମିଲ ହୋଇଛନ୍ତି, କ'ଣ କହିବାକୁ ଚାହିଁବ ଯେ ମୁମ୍ବାଇ ଏଲଫିନ୍ଷ୍ଟୋନ୍ରେ ଯେଉଁ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା, ଏଇଠି କିଛି ନ ହେବ ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ କି? ଆପଣ ଏଠି ମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି କିମ୍ବା ଏଇଠି ଭାବନ୍ତି ଯେ ଏଇଠି ବି କିଛି ହେଲେ ଏଠି ଏମିତି କିଛି ବ୍ୟବସ୍ଥା ନାହିଁ ଯାହାକି ଆପଣ ମୁଭମେଣ୍ଟ କରିକି ବଞ୍ଚି ଯାଇପାରିବେ? ଆଜ୍ଞା ଦେଖନ୍ତୁ, ଏଠି ବି ଆମେ ବିପଦ ସଂକୁଳ ଅବସ୍ଥାରେ ଅଛୁ। ହଠାତ୍ ମାନଙ୍କର ଏଠି ବି ଦୌଡ଼ା ଯୋଗଟା ହେଲା, ଏଠି ବି ଲୋକମାନଙ୍କର ଧନଜୀବନ ପ୍ରତି ବିପଦ ଅଛି, ତେଣୁ ସରକାର ଆ ପ୍ରତି ବି ଟିକେ ବ୍ୟବସ୍ଥା କରିବା ଦରକାର। ନିଶ୍ଚିତ ଭାବରେ କିଛି ଲୋକ ଆସୁଛନ୍ତି। ମ୍ୟାଡ଼ାମ କ'ଣ କହୁଛି, ଏଲଫିନ୍ଷ୍ଟୋନ୍ରେ ଯେଉଁ କଥା ଘଟିଲା, ଏଲଫିନ୍ଷ୍ଟୋନ୍ରେ ଯେଉଁ ଘଟଣା ଘଟିଲା ମୁମ୍ବାଇରେ, ଯେ ଦୌଡ଼ା ଚକଟରେ ବହୁତ ଲୋକ ମରିଗଲେ, ଯାହା ଯାହା ସେ କିଛି ଲୋକ ଜାଣିନାହାନ୍ତି ଏ ବିଷୟରେ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଯଦି ଦେଖିବା, ଦୁଇପଟରେ ମୁଭମେଣ୍ଟ ଦୁଇପଟରେ ବନ୍ଦ ଅଛି। ଆପଣ ଦେଖନ୍ତୁ ଲୋକ ଯିବା ଆସିବା କରୁଛନ୍ତି, ଦୁଇପଟେ ବନ୍ଦ ଅଛି। ଯଦି ଏଠି କିଛି ବି ଅଘଟଣା ଘଟିଲା ତାହେଲେ କେଉଁ ପଟରେ ଯିବାର ବାଟ ମଧ୍ୟ ନାହିଁ, କେବଳ ସେଇ ପାହାଚ ଏବଂ ଲିଫ୍ଟ ଶେଷ ସାଇଡ଼ରେ, ଏବଂ ଲମ୍ବା ଆପଣ ଦେଖନ୍ତୁ 6ଟା ପ୍ଲାଟଫର୍ମର ଲମ୍ବା ରାସ୍ତା। ତେଣୁ ଚିନ୍ତା କରନ୍ତୁ, ଆପଣ ଯଦି ଏଇଠି କିଛି ଦୁର୍ଘଟଣା ଘଟିଲା, କୌଣସି କାରଣ ବି ହେଉ, ସର୍ଟ ସର୍କିଟ୍ ହେଉ କି କୌଣସି କାରଣରେ ବି ହେଉ, ଲୋକମାନେ ମୁଭ୍ କରି କେଉଁ ଜାଗାକୁ ଯାଇପାରିବେ ନା। ଏବଂ ଯଦି ବି କିଏ ଏଇ ବାଟରେ ଡେଇଁ ପଡ଼ିଲା, ଯେତିକି ହାଇଟ୍ ଅଛି ଡେଇଁ ବି ପଡ଼ିଲା, ତାହେଲେ ତଳେ ପଡ଼ିଲେ ତାର ଜୀବନ ମଧ୍ୟ ବଞ୍ଚିବ ନାହିଁ, ଏବଂ ଯଦି ବି ବଞ୍ଚେ ସେ ବହୁତ ପରିମାଣରେ ଆହତ ହେବ, ଏ କଥା ସ୍ପଷ୍ଟ। ତେଣୁ ସାମଗ୍ରିକ ଭାବରେ ଲୋକଙ୍କର ଏଇ ଜାଗାରେ ବି ଯଦି ଅଘଟଣ କୌଣସି କାରଣ ନ ଘଟୁ, ଯଦି ବି ଘଟିଲା ତାହେଲେ ସ୍ଥିତି ଏମିତି ଅଛି। ଏବଂ ଏଠିକାର ଅବସ୍ଥିତି ଆପଣ ଦେଖନ୍ତୁ, ଦୁଇପଟେ ଯେଉଁ ବନ୍ଦ କରାହେଇଛି, ଏବଂ କିଛି ରେସ୍କ୍ୟୁର ସମ୍ଭାବନା ଆପଣ ଦେଖନ୍ତୁ ପ୍ରାୟ ନାହିଁ, କାରଣ ଲମ୍ବା ରାସ୍ତା ଯାହା ବିଭିନ୍ନ ପ୍ଲାଟଫର୍ମ ଯେଉଁ ଜାଗାରେ ଅଛି ପଏଣ୍ଟରେ, ସେଇ ଜାଗାରେ କେବଳ ତଳକୁ ରାସ୍ତା ଅଛି। ତେଣୁ ଏଭଳି ଆପଣ ଓଡ଼ିଆ ଲୋକ ନା, ଆମର କ'ଣ କହିବାକୁ ଚାହିଁବେ, ଏଲଫିନ୍ଷ୍ଟୋନ୍ରେ ଯେଉଁ ଘଟଣା ଘଟିଲା ମୁମ୍ବାଇରେ, ଏଇ ଫୁଟ୍ ଓଭରବ୍ରିଜ୍ରେ ଦଳା ଚକଟାଇ ବହୁତ ଲୋକ, ଆପଣ କ'ଣ ଭାବୁଛନ୍ତି ଏଇ ଜାଗାରେ ଯଦି କିଛି ସେମିତି ଅଘଟଣ ଘଟେ ତାହେଲେ ଏଇଠି ମୃତାହତ ହେବେ କି ନାହିଁ ଲୋକ? ହଁ, ନିଶ୍ଚିତ ଭାବରେ ହେବେ, କାରଣ ଦେଖୁଛନ୍ତି ଯେଉଁ ସାଇଡ଼୍ରେ ଅଛି ବ୍ୟାରିକେଡ୍, ସେଇଟା ଆଉ ଟିକେ ହାଇଟ୍ ହେବା ଦରକାର, ଯେହେତୁ ଅଳ୍ପ ହାଇଟ୍ରେ ଅଛି, ତେଣୁ ହୁଏତ ବି କିଛି ଦୁର୍ଘଟଣା ସେମିତି ଅସ୍ୱାଭାବିକ ଭାବେ ଘଟିଯାଇପାରେ। ମ୍ୟାଡ଼ାମ କ'ଣ କହୁଛନ୍ତି, ଆପଣ କେତେ ବିପଦ ସଂକଳ ଅବସ୍ଥା, କେତେ ଡର ଅବସ୍ଥାରେ ଅଛନ୍ତି, କାରଣ କିଛି ବି ଘଟଣା ଘଟିଲା, ଆପଣ ଭାବୁନାହାନ୍ତି ଏଇଠି ବି ଜୀବନ ପଳେଇବ? ନିଶ୍ଚିତ, ବହୁତ ଆଶଙ୍କା ଅଛି ଜୀବନ ଯିବାର। କ'ଣ ହବା ଦରକାର ଏଇଠି କିଛି ଖୋଲା ଆହୁରି ମାନେ ଓସାର ହବା ଦରକାର ରାସ୍ତା, ଆଉ ୱାଇଡ୍ ହବା ଦରକାର, କାରଣ ଦେଖନ୍ତୁ ଭୁବନେଶ୍ୱରଟା ରାଜ୍ୟର ରାଜଧାନୀ ପ୍ରମୁଖ ସ୍ଥାନ, ଯଦି ଏଇ ଜାଗାରେ ଆଉ ଟିକେ ୱାଇଡ୍ କରା ହୁଅନ୍ତା କିମ୍ବା କିଛି ଗୋଟେ ବ୍ୟବସ୍ଥା ଗ୍ରହଣ କରାଯାଆନ୍ତା, ତାହେଲେ ଘଟଣା ଯଦି ବି ହୁଏ ତାକୁ ଏଡ଼ା ଯାଇପାରନ୍ତା। ତେଣୁ ବର୍ତ୍ତମାନ ଏଇ ଜାଗାରେ ତ ବୁଦ୍ଧି ପଶିନି, ମେ ବି ମୁମ୍ବାଇ ଇନ୍ସିଡେଣ୍ଟ ପରେ ଏଠି ସଚେତନ ହେବାର ଆବଶ୍ୟକତା ରହିଛି ରେଲୱେ ଡିପାର୍ଟମେଣ୍ଟ, ଏବଂ ଆପରେ ଏଠି କିଛି ଗୋଟେ ଏମିତି ବ୍ୟବସ୍ଥା ଗ୍ରହଣ କରିବାର ଅଛି, ଯଦି ବି ଅଘଟଣ ଘଟେ, ଯଦି ବି କିଛି ଘଟଣା ଘଟେ ତାକୁ ଏଡ଼େଇ ଦିଆଯାଇପାରିବ ଏବଂ ଜୀବନ ବଞ୍ଚା ଯାଇପାରିବ। ସତୀ ସାମଗ୍ରିକ ଭାବରେ ଦେଖିଲେ, ଲୋକଙ୍କ ରିଆକ୍ସନ ଦେଖିଲେ, ଏବଂ 6ଟି ପ୍ଲାଟଫର୍ମକୁ ଏଇ ବାଟରେ ରାସ୍ତା ଯେଉଁମାନେ ଆସୁଛନ୍ତି ଏଇପଟେ ଦେଇ ଯାଉଛନ୍ତି, ରସ୍ ଆୱାରରେ ବହୁତ ଭିଡ଼ ରହୁଛି। ଆପଣ ଦେଖିବେ ଆମେ ଯଦି ରାସ୍ତା ବି ଟିକେ ଦେଖେଇବା, ଏଇ ଜାଗାରେ ଆମେ ଯଦି ମୁଭ୍ କରେଇବା ତ ରାସ୍ତା ବି ଅଛି ଦୁଇପଟକୁ, ଆପଣ ଦେଖନ୍ତୁ ଏଇପଟରେ 2-3କୁ ରାସ୍ତା ଅଛି, 2 ଆଉ 3 ପ୍ଲାଟଫର୍ମକୁ ଏଇପଟେ ରାସ୍ତା ଅଛି, ଯେଉଁମାନେ ଆସିବେ 1ରୁ ଚଢ଼ିଲା ପରେ 2-3କୁ ପ୍ଲାଟଫର୍ମକୁ ଏଇପଟେ ରାସ୍ତା ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି। ଏବଂ ତାପରେ ଯଦି ଦେଖିବା ଆଗକୁ ରହିଛି ଆପଣଙ୍କର 4-5 ପ୍ଲାଟଫର୍ମକୁ ରାସ୍ତା ରହିଛି, 4 ଆଣ୍ଡ 5କୁ ଡାହାଣ ପଟେ, ୱେ ଟୁ 4 ଆଣ୍ଡ 5, ତେଣୁ ଶେଷକୁ ପୁଣି 6 ପ୍ଲାଟଫର୍ମକୁ ରାସ୍ତା। ତେଣୁ ଚିନ୍ତା କରନ୍ତୁ, ଏତେ ଲମ୍ବା ରାସ୍ତାରେ ଯଦି କିଛି ଅଘଟଣ ଘଟେ, ଏବଂ ଗ୍ୟାପ୍ ବି ରହୁଛି, ଆପଣ ଦେଖନ୍ତୁ 4-5 ପ୍ଲାଟଫର୍ମ, 2-3 ପ୍ଲାଟଫର୍ମ, ତାପରେ 1 ପ୍ଲାଟଫର୍ମ, ଗ୍ୟାପ୍ ବି ରହୁଛି ଆପଣଙ୍କର 40-30 ମିଟର ରହୁଛି। ଏବଂ ଯଦି ବର୍ତ୍ତମାନ ସବୁଠୁ ବଡ଼ ଖବର, ମୁମ୍ବାଇର ପରେଲ ଷ୍ଟେସନରେ ଦଳା ଚକଟା ଘଟଣାରେ ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି ପାଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ତେବେ ଏହି ଘଟଣାରେ ମହାରାଷ୍ଟ୍ର ସରକାରଙ୍କ ତରଫରୁ ଯେଉଁମାନେ ମୃତକ ରହିଛନ୍ତି ଏବଂ ଆହତ ରହିଛନ୍ତି ସେମାନଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶିର ଘୋଷଣା କରାଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହାରାଷ୍ଟ୍ର ସରକାରଙ୍କର ମନ୍ତ୍ରୀ। ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଘଟଣାର ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ ପାଇଁ ରେଳ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହିତ ମୃତକଙ୍କର ପରିବାରକୁ ସମ୍ବେଦନା ଜଣାଇଛନ୍ତି, ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୁମ୍ବାଇର ଏଲଫିନ୍ଷ୍ଟୋନ୍ ଏବଂ ପାରେଲ ଷ୍ଟେସନକୁ ସଂଯୋଗ କରୁଥିଲା ଏହି ଫୁଟ୍ ଓଭର ବ୍ରିଜ୍ଟି, ଯେଉଁଥିରେ କି ଦିନ ପାଖାପାଖି 10:30-11 ମଧ୍ୟରେ, ଯେଉଁ ସମୟରେ କି ଭିଡ଼ ରହିଥାଏ ପୁରା ଏହି ଅଞ୍ଚଳଟି, ବହୁତ ସଂଖ୍ୟାରେ ଅଫିସ୍ ଆୱାର ଯୋଗୁଁ ଲୋକମାନେ ଅଧିକ ସଂଖ୍ୟାରେ ଯାଆସ କରିଥାନ୍ତି ଏ ଫୁଟ୍ ଓଭର ବ୍ରିଜ୍ ଦେଇକି ଗୋଟିଏ ଷ୍ଟେସନରୁ ଆଉ ଗୋଟିଏ ଷ୍ଟେସନକୁ ସଂଯୋଗ କରୁଥାଏ, ଲୋକମାନେ ବ୍ୟସ୍ତରେ ଥାଆନ୍ତି ଯିବା ପାଇଁ। ସେ ସମୟରେ ହିଁ ଏ ଅଘଟଣ ଘଟିଥିଲା, ବର୍ଷା ପ୍ରବଳ ବର୍ଷା ଯୋଗୁଁ ଏ ଅଘଟଣ ଘଟିଥିବା ଆଶଙ୍କା କରାଯାଉଛି।
ଏବଂ ବର୍ତ୍ତମାନ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ବିଜେପିରେ ମିଶିବେ ଅଶୋକ ପାଣିଗ୍ରାହୀ। ବରଗଡ଼ ବିଜେପୁର ନିର୍ବାଚନ ମଣ୍ଡଳୀର ଏହି ନେତା ଆସନ୍ତା 2 ତାରିଖରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏଥିପାଇଁ ଜଗନ୍ନାଥନଗରରେ ଆୟୋଜିତ ହେବାକୁ ଥିବା ମିଶ୍ରଣ ପର୍ବକୁ ନେଇ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେବେ ଅଶୋକ ପାଣିଗ୍ରାହୀ। ଆଗାମୀ ବିଜେପୁର ଉପନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରିପାରେ ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ବିଜେପୁର ରାଜନୀତି ଏବେ ବେଶ୍ ସରଗରମ ରହିଛି। ନିର୍ବାଚନ ମଣ୍ଡଳୀର ମତାମତ ନେଲି, କର୍ମୀ ଭାଇମାନଙ୍କ ସହ ପରାମର୍ଶ କଲି, ସେମାନେ କହିଲେ ଯେ ବିଜେପିରେ ଆମକୁ ମିଶିବାକୁ ପଡ଼ିବ, ଯେମିତି ହେଲେ କେବଳ ଅଞ୍ଚଳର ବିକାଶ ଲାଗି। ଆସନ୍ତା 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀ, ପରପାଲି ଜଗନ୍ନାଥ ନଗର ଗୋଟେ ବିଜେପିର ମିଶ୍ରଣ ପର୍ବରେ ଆମେ ସାମିଲ ହେବୁ। ମୋର ସାଙ୍ଗେ ହଜାର ହଜାର କେତେ ହଜାର ଲୋକ ଯୋଗଦାନ କରିବେ? ପ୍ରାୟ 25-30 ହଜାର। ଗୋଟେ ଗୋଟେ ବିଜେପିରେ ମିଶି ପ୍ରାର୍ଥୀ ହେବା ପାଇଁ ସଜ ହେଉଛନ୍ତି ଅଶୋକ ପାଣିଗ୍ରାହୀ। ତ ତାଙ୍କର ମିଶିବାକୁ ନେଇ ସେପଟେ ଆରମ୍ଭ ହୋଇଯାଇଛି ରାଜନୀତି। ଇଟିଭିକୁ ବରଗଡ଼ ବିଜେପି ସଭାପତି ନାରାୟଣ ସାହୁ ସୂଚନା ଦେଇଛନ୍ତି, ଅଶୋକ ପାଣିଗ୍ରାହୀ ଦଳରେ ମିଶିବା ନେଇ କୌଣସି ସୂଚନା ତାଙ୍କ ପାଖରେ ନାହିଁ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଯଦି ଅଶୋକ ବିଜେପିରେ ମିଶୁଛନ୍ତି ତେବେ ଦଳ ତାଙ୍କୁ ସ୍ୱାଗତ କରିବ, କିନ୍ତୁ ଉପନିର୍ବାଚନରେ ଯଦି ଅଶୋକଙ୍କୁ ବିଜେପି ପକ୍ଷରୁ ପ୍ରାର୍ଥୀ କରାଯାଉଛି ତାହେଲେ ତାଙ୍କୁ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି ବରଗଡ଼ ବିଜେପି ସଭାପତି ନାରାୟଣ ସାହୁ। ସୂଚନା ନେଇନ ଆକ୍ଚୁଆଲ ତ ମତେ ସୂଚନା ନେଇନ ଆକ୍ଚୁଆଲ ସେ ମିଶବାରଟା କିଛି ମଇଦାନ ଅଛି, ସେ ପ୍ରାର୍ଥୀପଲ ଲାଗି ଆମର ଚାଲିଛି ବୈଠକ ଦିଆ, ମିଶବାରଟା ସ୍ୱାଗତ ହେ, ପ୍ରାର୍ଥୀପଲ ଲାଗି ବିରୋଧ ଆମର। ନାରାୟଣ ସାହୁଙ୍କର ଏ ପ୍ରତିକ୍ରିୟା ସମ୍ପର୍କରେ ମତ ରଖିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରାଯିବ ସେ ନିଷ୍ପତ୍ତି ନେବ ସଂସଦୀୟ ବୋର୍ଡ, ଆଉ ନାରାୟଣ ସାହୁଙ୍କର ଏହା ବ୍ୟକ୍ତିଗତ ମତ ବୋଲି ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ସେ ଅଶୋକ ପାଣିଗ୍ରାହୀ ପୂର୍ବତନ ବିଧାୟକ, ସେ ଅଞ୍ଚଳର ଜଣେ ଜନପ୍ରିୟ ନେତା ବି, ତେଣୁକରି ଯେତେବେଳେ ସିଏ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଗ୍ରହଣ କରିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଚାହିଁଛନ୍ତି, ତେଣୁକରି ଭାରତୀୟ ଜନତା ପାର୍ଟି ତାଙ୍କୁ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସ୍ୱାଗତ କରିବ। ଏବଂ ତାଙ୍କର ଯେଉଁ ଶକ୍ତି, ସିଏ ଯେତେବେଳେ ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ଲଢ଼ିବା ସମୟରେ ବି ତାଙ୍କର ଯେଉଁ ଶକ୍ତି ଥିଲା, ସେ ଶକ୍ତି ଭାରତୀୟ ଜନତା ପାର୍ଟିର ଶକ୍ତି ସାଙ୍ଗରେ ମିଶିଲେ ନିଶ୍ଚିତ ଭାବରେ ଦଳ ଅଧିକ ଶକ୍ତିଶାଳୀ ହେବ। ତେଣୁ ପ୍ରାର୍ଥୀତ୍ୱ କଥା ତ ଦଳର ଗୋଟାଏ ଚୂଡ଼ାନ୍ତ ନିଷ୍ପତ୍ତି ଦଳ ହିଁ ନେବ, ଦଳର ପାର୍ଲାମେଣ୍ଟାରୀ କମିଟି ସେ ବାବଦରେ ନିଷ୍ପତ୍ତି ନେବ କିଏ ପ୍ରାର୍ଥୀ ହେବ, କିନ୍ତୁ ଅଶୋକ ପାଣିଗ୍ରାହୀଙ୍କର ଯୋଗଦାନ ଫଳରେ ନିଶ୍ଚିତ ଭାବରେ ଦଳର ଯାହା ଶକ୍ତି ଅଛି ସେ ଶକ୍ତି ଆହୁରି ଦ୍ୱିଗୁଣିତ ହେବ ସେ ଶକ୍ତି। ପରବର୍ତ୍ତୀ ଖବରକୁ ଯିବା। ରିଲାଏନ୍ସ ଜିଓ ସହ ପାର୍ଟନରସିପ୍ରେ iPhone 8 ଏବଂ iPhone 8 Plus ଲଞ୍ଚ ହୋଇଛି। ରିଲାଏନ୍ସ ଜିଓ ଇନ୍ଫୋକମ୍ ବୋର୍ଡ ସଦସ୍ୟ ଆକାଶ ଅମ୍ବାନୀ ଏହାର ଲୋକାର୍ପଣ କରିଛନ୍ତି। ନଭି ମୁମ୍ବାଇରେ ଜିଓ ଇନ୍ଫୋକମ୍ର ମୁଖ୍ୟ କାର୍ଯ୍ୟାଳୟରେ ଆଇଫୋନ୍କୁ ଲଞ୍ଚ କରାଯାଇଛି। ଅକ୍ଟୋବର 22ରୁ 2 ଫୋନ୍ର ପ୍ରି ଅର୍ଡର ଆରମ୍ଭ ହେବ। ଉଭୟ ଅନ୍ଲାଇନ୍ ଏବଂ ଅଫ୍ଲାଇନ୍ ବା ରିଟେଲ୍ ବଜାରରେ ମିଳିବ ଏହି ଫୋନ୍। ଏ 2 ଫୋନ୍ ଜିଓ କମ୍ପାଟିବିଲିଟି ହୋଇଛି, ଯାହାଫଳରେ ଗ୍ରାହକ ରିଲାଏନ୍ସ ଜିଓର ସମସ୍ତ ସୁବିଧା ଏ ଫୋନ୍ ମାଧ୍ୟମରେ ପାଇପାରିବେ। For a year, you will get 70% of the MRP of the new iPhone as buyback. We promise a buyback for iPhone 8, 8 Plus and 10 after 1 year. This is the first time such a buyback offer is introduced in India, and it would not have been possible without my friends from Apple. So thank you. We believe that this amazing offer by Reliance Digital with Jio's superior network is one of the most compelling propositions of all time. It is a special moment for Jio to launch iPhone 8 in India on the Jio network. Thank you, Tim. Your message on this occasion makes this event truly special. We at Jio are committed to a long-term partnership